ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ, ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ, ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା, ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ବିଛା ରାଶିର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯଦି ଆପଣ ଲକ୍ଷ୍ୟ କରିବେ, ବିଛା ରାଶିର ଲୋକ ଯଦି ଆପଣଙ୍କ ପାଖରେ ବସିଥିବେ ବା ଆପଣଙ୍କ ପାଖରେ ଥିବେ, ଯଦି ଆପଣ ତାଙ୍କ ପାଖରେ ଗୋଟେ କଥା ଲକ୍ଷ୍ୟ କରିବେ, ତାହେଲେ ଦୁଇଟା ପ୍ରକୃତି ଦେଖାହେଉଥିବ ତାଙ୍କ ପାଖରେ। ଆପଣଙ୍କୁ ଲାଗିବ ଯେ ମୁଁ ଗୋଟିଏ ନୁହେଁ, ଦୁଇଟା ଲୋକ ସହିତ କଥାବାର୍ତ୍ତା ହେଉଛି। ତାଙ୍କ ସାଥିରେ ଆପଣ କଥା ହେବେ, ସିଏ ଆପଣଙ୍କ ସହିତ ଥିବେ, କିନ୍ତୁ ତାଙ୍କ ମନ ନଥିବ ଆପଣଙ୍କ ସହିତ। ଆପଣଙ୍କ ସାଥିରେ ଥାଇକି ମଧ୍ୟ ସେ ଅନ୍ୟ କେଉଁ କଥା ଭାବୁଥିବେ। ଏ ଦୁଇଟା କଥା ତାଙ୍କ ପାଖରେ ଦେଖାଯାଏ, ଦୁଇଟା ଚରିତ୍ର ତାଙ୍କ ପାଖରେ ଦେଖାଯାଏ ଯେତେବେଳେ ବିଛାରାଶିର ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତି। ଏମାନଙ୍କର ଭୁଲ ଏତିକି ଯେ ଏମାନେ ଯଦି ରିଲେସନସିପ୍ରେ ଥିବେ, କେବେ କୌଣସି ବି ଏମିତି ସମ୍ପର୍କରେ ଥିବେ, ତାହେଲେ ଆପଣ ତାଙ୍କୁ ଜାଣିପାରିବେ ଯେ ଯେହେତୁ ଏମାନେ ଜଳତତ୍ତ୍ୱ ରାଶି, ତେଣୁ ବହୁତ ଏମାନେ ଇମୋସନାଲ୍ ଥାଆନ୍ତି। ତେଣୁ ଇମୋସନାଲ୍ ଭାବେ ଏମାନେ ବହୁତ ପୋଜେସିଭ୍ ବି ରୁହନ୍ତି। ଯାହାକୁ ବି ଥରେ ଭଲ ପାଆନ୍ତି, ଥରେ ଯାହାକୁ ହୃଦୟ ଦିଅନ୍ତି ବା ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ ନିଜ ପାର୍ଟନର ପ୍ରତି ବହୁତ ପୋଜେସିଭ୍ ରହନ୍ତି। ଏମାନେ ଯଦି ଗୋଟେ ଝିଅ ବା ଗୋଟେ ପୁଅକୁ ପସନ୍ଦ କରିଛନ୍ତି, ତେବେ ପୁରା ତାଙ୍କ ଉପରେ ଆସକ୍ତି ଦେଖେଇଥାନ୍ତି। ପୁରା ଦବାବ ବି ଏମାନେ ତାଙ୍କ ଉପରେ ପକାନ୍ତି ଯେ ତୁ କେବଳ ମୋର, ମୋର ହିଁ ହେଇକି ରହିବୁ। ଏଇଟା ହେଉଛି ଏମାନଙ୍କର ମୁଖ୍ୟ କଥା। କିନ୍ତୁ ନିଜକୁ ଲୁଚେଇ ରଖନ୍ତି। ନିଜେ ଭଲ ଭାବରେ ସେମାନଙ୍କ ପାଖରେ ନିଜକୁ ଖୋଲନ୍ତିନି। ଅର୍ଥାତ୍ ନିଜ ଭିତରେ କ'ଣ ଏମିତି ଖରାପ ଗୁଣ ଅଛି, ସାମ୍ନା ଲୋକ ଯେମିତି ତାକୁ ନ ଜାଣିପାରିବ, ସେଇଟା ଏମାନେ ନିଜ ଗୁଣ, ନିଜ ପ୍ରକୃତି ଭିତରେ ଲୁଚେଇ ରଖନ୍ତି। କିନ୍ତୁ ଅନ୍ୟ ଉପରେ ପୁରା ହୁକୁମ ଜାହିର କରନ୍ତି। ପୁରା ପୋଜେସିଭନେସ୍ ଏମାନେ ଅନ୍ୟ ଉପରେ ରଖିଥାନ୍ତି। ଏହି ପୋଜେସିଭ୍ ନେଚର୍ ପାଇଁ ଏମାନେ ବେଳେବେଳେ କଣ୍ଟ୍ରୋଲ କରି ନପାରି ସାମ୍ନା ବ୍ୟକ୍ତି ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତି। ଅନ୍ୟ ପକ୍ଷରେ ଆମେ ଯଦି କହିବା, ତାହେଲେ ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତା ବିଷୟରେ ଯଦି କିଛି ଖରାପ ଶୁଣିଲେ କିମ୍ବା ଅସୁବିଧାରେ ପଡ଼ିଛନ୍ତି ବୋଲି ଶୁଣିଲେ, ଜାଣିଲେ, ତେବେ ନିଜକୁ ଖାଲରେ ପକାଇ ମଧ୍ୟ ତାକୁ ଉଦ୍ଧାର କରିବାକୁ ପ୍ରସ୍ତୁତ ହେଇଯାଆନ୍ତି। ଏଇଟା ଆପଣଙ୍କ ପାଖରେ ଗୋଟେ ବଡ଼ ଗୁଣ ଦେଖାଯାଏ। ଯଦି ଯାହାକୁ ଆପଣ ପସନ୍ଦ କରନ୍ତି, ଯାହା ସାଥିରେ ରିଲେସନରେ ଅଛନ୍ତି, ଯାହାକୁ ପ୍ରାଣପଣେ ଚେଷ୍ଟା କରନ୍ତି, ନିଜ ହୃଦୟର ସହିତ ଭଲ ପାଆନ୍ତି ଯେଉଁମାନଙ୍କୁ, ସେମାନଙ୍କ ପାଇଁ ଏମାନେ ସବୁକିଛି ତ୍ୟାଗ କରିଦେଇଥାନ୍ତି। ଆଉ ତାଙ୍କ ସହିତ ପୋଜେସିଭ୍ ବି ରହନ୍ତି, ତାଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି, ଆଉ ତାଙ୍କୁ ଯେତେବେଳେ ବି ଅସୁବିଧାରେ ପଡ଼ନ୍ତି ଦେଖନ୍ତି, ସେତେବେଳେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଯେମିତି ମୁଁ କହିଲି, ଏଇଟା ହେଉଛି ଇମୋସନର ମାତ୍ରା ଏମାନଙ୍କ ପାଖରେ ବହୁତ ଅଧିକ ଥାଏ। ବିଛାରାଶିର ବ୍ୟକ୍ତିମାନେ ଜଳତତ୍ତ୍ୱ ରାଶି, ଯେହେତୁ ଜଳତତ୍ତ୍ୱ ରାଶି, ତେଣୁ ଇମୋସନ୍ ଅଧିକା। ଚନ୍ଦ୍ର ଏଠି ପ୍ରବଳ ରହୁଛନ୍ତି। ମଙ୍ଗଳ ଆଉ ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଆଉ ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର। ତେଣୁ ଦୁଇ ଜଣଙ୍କ ଭିତରେ ସମାନତା ଏତେ ଭଲ ଭାବରେ ଦେଖାଯାଏନି। ଯେହେତୁ ସମାନତା ଦେଖାଯାଏନି, ତେଣୁ ସେଠି ଆପଣଙ୍କର ଇଣ୍ଟେନ୍ସ ଇମୋସନ୍ଟା ଯେଉଁଟା ରହିଛି, ବହୁତ ଅଧିକ ଇମୋସନ୍ଟା, ପୋଜେସିଭନେସ୍ ଯେଉଁମାନେ ରଖିଛନ୍ତି, ଆପଣ ଯଦି ଯେଉଁଟା ପୋଜେସିଭନେସ୍ ରହିଛି ଆପଣଙ୍କ ଭିତରେ, ସେମାନେ ସାମ୍ନା ଲୋକକୁ ଏସବୁ ଦେଖି ଭୟଭୀତ କରାଇଦିଏ। ଆପଣଙ୍କ ପାଖରେ ଏଇସବୁ ଜିନିଷ ସାମ୍ନା ଲୋକକୁ ବହୁତ ଭୟଭୀତ କରିଦିଏ। ଆଉ ଯେମିତି ଆଗରୁ କୁହାଗଲା ଯେ ଏମାନେ ନିଜକୁ ଖାଲରେ ପକାଇ ବି ଅନ୍ୟକୁ ସାହାଯ୍ୟ କରିବାକୁ ଆସନ୍ତି, ଏଇଟା ବି ଏମାନଙ୍କ ପାଖରେ ଥାଆନ୍ତି। ଆଉ ନିଜ ଯଦି ଅନ୍ୟ କାହା ସାଙ୍ଗରେ ଥରେ କ୍ଲୋଜ୍ ହେଇଗଲେ, ଆଉ ତାକୁ ନିଜକୁ ପୁରା ଖୋଲା ବହି କରି ରଖିଦିଅନ୍ତି। ନିଜ ଭିତରେ ଯାହା ବି ଥାଏ, ନିଜେ ଅନ୍ୟମାନଙ୍କ ଆଗରେ ପୁରା ଖୋଲା ବହି ହେଇଯାଆନ୍ତି। ଅର୍ଥାତ୍ ନିଜର ସବୁ ଇମୋସନ୍ ଗୋଟି ଗୋଟି କରି ସେମାନେ କହି ପକାନ୍ତି। ଏସବୁ ଜିନିଷ ବେଳେବେଳେ ଏମାନଙ୍କର ଲଭ୍ ରିଲେସନ୍ ଉପରେ ଖରାପ ପ୍ରଭାବ ପକାଏ। ବେଳେବେଳେ ଏମାନଙ୍କର ପରିବାର ଜୀବନ ଆଉ ନିଜର ବିଶେଷ କରି ବ୍ୟକ୍ତିଗତ ଜୀବନ ଉପରେ ଏଇଟା ବେଶୀ ଖରାପ ପ୍ରଭାବ ପକାଏ। ଅର୍ଥାତ୍ ଆପଣଙ୍କ ବିଷୟରେ ଜଣେ ଯଦି ଅତ୍ୟଧିକ ସବୁ ବିଷୟରେ ଜାଣିଗଲା, ଯଦି ଆପଣଙ୍କର ଦୋଷ ଜାଣିଲା, ଦୁର୍ବଳତା ଜାଣିଲା, ତାହେଲେ ସେ ଆପଣଙ୍କୁ କ୍ୟାପଚର୍ କରିବାକୁ ବେଶୀ ସମୟ ଲାଗିବନି। ତେଣୁ ଏ ଜିନିଷ ଯଦି ଆପଣ ନିଜ ଭିତରୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ କିଛିଟା ଶୁଭଫଳ ଏଇ 2026 ମସିହାରେ ପାଇବେ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଯଦି କହିବା, ବହୁତ ଭଲ ରହୁଛି। କିନ୍ତୁ 2026 ମସିହା ହେଉଛି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିରେ। ଦଶମାଧିପତି ଅର୍ଥାତ୍ କର୍ମାଧିପତି। ଯଦି ଆପଣ କୌଣସି ବି ଏମିତି ଭୁଲ କରୁଛନ୍ତି, ନିଜକୁ ପୁରା ଖୋଲା ବହି କରି ଅନ୍ୟ ଆଗରେ ପ୍ରଦର୍ଶନ କରୁଛନ୍ତି, ଅନ୍ୟ ଆଗରେ ନିଜର ସବୁ ଦୋଷ ଦୁର୍ବଳତା ବଖାଣୁଛନ୍ତି, ଅନ୍ୟକୁ ପୋଜେସିଭନେସ୍ କରିକି ତାକୁ ଧରି ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ଯାହାକୁ ସ୍ନେହ କରୁଛନ୍ତି, ଯାହା ସାଙ୍ଗରେ ପୁରା ସମୟ ବିତେଇବାକୁ ଚାହୁଁଛନ୍ତି, ନିଜ ଜୀବନ ବିତେଇବାକୁ ଚାହୁଁଛନ୍ତି, ତାକୁ ଖୋଲା କରି ଛାଡ଼ନ୍ତୁ। ଯଦି ତାକୁ ଖୋଲା ନ କରି ଛାଡ଼ିବେନି, ତାହେଲେ ସେ ଆପଣଙ୍କୁ ଯଦି ଆପଣ ଯଦି ତାକୁ ପୋଜେସିଭନେସ୍ କରିକି ପୁରା ଧରିକି ରଖିବେ, ସେ ଦିନେ ନା ଦିନେ ଆପଣଙ୍କ ହାତରୁ ଚାଲିଯିବ। ଯଦି ରିଲେସନସିପ୍ରେ ଅଛନ୍ତି, ତାକୁ ପୁରା ଖୋଲା ଛାଡ଼ି ଦିଅନ୍ତୁ। ଗୋଟେ ଥର ଯଦି ଆପଣ ତାଙ୍କୁ ଖୋଲା ଛାଡ଼ିଦେବେ, ଯଦି ସେ ଆପଣଙ୍କର ହେଇଥିବେ, କୌଣସି ବି ମୁହୂର୍ତ୍ତରେ ସେ ଆପଣଙ୍କ ପାଖକୁ ଆସିପାରିବେ। କୌଣସି ବି ମୁହୂର୍ତ୍ତରେ। ପ୍ରେମ କିମ୍ବା ରିଲେସନସିପ୍ କେବଳ ବିବାହରେ ଯେ ମାନ୍ୟତା ପାଏ, ସେଇଟା ନୁହଁ। ପ୍ରେମ ଆଉ ବିବାହ ସମ୍ପୂର୍ଣ୍ଣ ଅଲଗା। ଯଦି ଆପଣ ଭାବୁଛନ୍ତି, ମୁଁ ପ୍ରେମ କଲି ମାନେ ଯଦି କାହାକୁ ହୃଦୟ ଦେଇ ଭଲ ପାଇଛି କିମ୍ବା ମୁଁ ଯଦି ଯାହା ସାଥିରେ ରିଲେସନସିପ୍ରେ ଅଛି ଯେ ମୁଁ ତାକୁ କେବଳ ବିବାହ କରିବି, ତାପରେ ଯାଇ ମୋ ପ୍ରେମ ସଫଳ ହେବ, ସେଇଟା କେବେ ବି ଭାବନ୍ତୁନି। ଏମିତି ବହୁତ ଲୋକ ଅଛନ୍ତି, ପ୍ରେମ କରି ମଧ୍ୟ ସେମାନଙ୍କର ପ୍ରେମ ଅଧାରେ ରହିଛି। ତେଣୁ ଯଦି ସେମାନେ ପୋଜେସିଭନେସ୍ ଅନ୍ୟ ପ୍ରତି ରଖିବେ, ଯଦି ଅନ୍ୟକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ପ୍ରେମ କେବେ ନୁହଁ। ଆପଣ ଯଦି ଯାହାକୁ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଯଦି ସେ ଆପଣଙ୍କର ହେଇଥିବେ, ସେ ମନକୁ ଆପଣଙ୍କ ପାଖକୁ ଆସିବେ। ସେ ବୟସର ଯେଉଁ ମୁହୂର୍ତ୍ତରେ ବି ହେଇଥାଉ। ସେ ଯଦି ବି ଆପଣଙ୍କର ବୟସରେ ନ ଆସିଲେ, ଯୁବକ ଅବସ୍ଥାରେ ନ ଆସିଲେ, ବୃଦ୍ଧ ଅବସ୍ଥାରେ ବି ଆସିପାରନ୍ତି। ତେଣୁ ଏ ଜିନିଷଟାକୁ ବି ମନେ ରଖନ୍ତୁ। ନଚେତ୍ ଯଦି ଏଇଟା ଆପଣ ତାଙ୍କୁ ଧରି ରଖୁଛନ୍ତି, ତାଙ୍କ ପ୍ରତି ଆପଣ କର୍ତ୍ତୃତ୍ୱ ଜାହିରି ଅଧିକ କରୁଛନ୍ତି, ଆପଣ ତାଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରୁଛନ୍ତି, ତାଙ୍କୁ ଅଧିକାର ସାବ୍ୟସ୍ତ କରୁଛନ୍ତି, ଇଏ ଆଗକୁ ଯାଇ ବହୁତ ସମସ୍ୟା ଆପଣଙ୍କୁ କରିବ। ବହୁତ ବର୍ଷ ଏମିତି ଆପଣ ହେତୁ ପାଇବା ପରେ ଏସବୁ ଜିନିଷ ଆପଣଙ୍କ ଭିତରେ ବହୁତ କଟି ଆସିଛି। କେବଳ ଏଇଟା ରିଲେସନସିପ୍ରେ ନୁହଁ, ଏଇଟା ଯେଉଁ କ୍ଷେତ୍ରରେ ବି ହେଉ, ଯାହା ପାଇଁ ବି ହେଉ, ବାପା ମାଆଙ୍କ କ୍ଷେତ୍ରରେ ହେଉ, ପାରିବାରିକ ଲାଇଫ୍ରେ ହେଉ, ଯେଉଁ କ୍ଷେତ୍ରରେ ବି ହେଉ, ଯାହା ପ୍ରତି ଆପଣଙ୍କର ମନରେ, ହୃଦୟରେ ଦୁର୍ବଳତା ଅଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ତାକୁ ଯଦି ଆପଣ ନ ଛାଡ଼ିବେ, ଯଦି ଧରିକି ରଖିବେ, ସେ ଆପଣଙ୍କର କେବେ ବି ହେଇପାରିବନି। ଯଦି ଏଇଟା ଆପଣ ବୁଝିପାରିବେ, ତାହେଲେ 2026 ମସିହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏଠି 2026 ମସିହାରେ ଯଦି ଆପଣଙ୍କର ଅଧିକ ଶୁଭଫଳ ପାଇବାକୁ ଇଚ୍ଛା, ଆପଣଙ୍କର ଜବ୍ରେ କିଛି ନୂତନ ଚେଞ୍ଜ ଆସିବ, ଆପଣଙ୍କର ଆର୍ଥିକ ସ୍ଥିତିରେ ନୂତନ ଚେଞ୍ଜ କିଛି ଆସିବ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ଥିତିରେ, ସାମାଜିକ ସ୍ତରରେ, ସବୁ କ୍ଷେତ୍ରରେ ଯଦି ଶୁଭଫଳ ପାଇବାକୁ ଚାହୁଁଛନ୍ତି, ସଫଳତା ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ କର୍ମାଧିପତି ରବିଙ୍କ ପାଇଁ ଆପଣଙ୍କୁ ଏ ସମୟ ଏ ଗୁଣକୁ ଛାଡ଼ିବା ଆବଶ୍ୟକ। ଏ ଗୁଣ ଯଦି ଯେଉଁ ପର୍ଯ୍ୟନ୍ତ ନ ଛାଡ଼ିବେ, ଆପଣ 2026 ମସିହାରେ ସେତେ ଶୁଭଫଳ ପାଇପାରିବେ ନାହିଁ। ଏମାନଙ୍କୁ ଯେତେବେଳେ, ବିଛାରାଶିର ବ୍ୟକ୍ତିମାନଙ୍କୁ ଯେତେବେଳେ ଲାଗିବ ଯେ ଏମାନଙ୍କୁ ଭୁଲ କରୁଛନ୍ତି, ତାହେଲେ ସେମାନେ ସେଇ ଟାଇମ୍ରେ ବନ୍ଦ ହୁଅନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ନ ଲାଗିଥାଏ, ଏମାନେ ସବୁବେଳେ ଭାବନ୍ତି ଯେ ମୁଁ ଯାହା କରୁଛି ଠିକ୍, ମୁଁ ଯାହା କହୁଛି ଠିକ୍, ମୋ କଥା ହିଁ ଠିକ୍, ମୋ କାମ ହିଁ ଠିକ୍। ଅର୍ଥାତ୍ ଏମାନଙ୍କ ଭିତରେ ଏ ଗୁଣ ବି ରହିଛି। ତେଣୁ ଏ ଗୁଣ ମଧ୍ୟ ଛାଡ଼ିବା ଆବଶ୍ୟକ। ଆପଣ ଅନ୍ୟମାନଙ୍କ ଇଚ୍ଛାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଅନ୍ୟମାନେ କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ, ଏ ଇଚ୍ଛାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ତେଣୁ ଏଇଭଳି ଭୁଲ ପାଇଁ ଆପଣ ବୟସର ସବୁ ପ୍ରାନ୍ତରେ ହିଁ କଷ୍ଟ ପାଆନ୍ତି, ସବୁ କ୍ଷେତ୍ରରେ ହିଁ କଷ୍ଟ ପାଆନ୍ତି, ଏଇଭଳି ଭୁଲ କରି ବସନ୍ତି। ଯଦି ଆପଣ ଜାଣିଗଲେ ଯେ ଆପଣଙ୍କ ହାତରେ ଏମିତି କିଛି ଭୁଲ ହେଉଛି, ସାମ୍ନାବାଲା ଆପଣଙ୍କ ଉପରେ ଖୁସି ନାହିଁ, ତାହେଲେ ହଠାତ୍ ଆପଣ ଲକ୍ଷ୍ୟ କରିବେ କିମ୍ବା ଆପଣ ଯଦି ନିଜେ ବି ଭାବିବେ ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି, ହଠାତ୍ ଆପଣ ସେ ସମ୍ପର୍କକୁ ଛାଡ଼ି ଦିଅନ୍ତି। ହଠାତ୍ ଛାଡ଼ିଦେବାର ଅର୍ଥ, ଯେଉଁ ଲୋକ, ସାମ୍ନା ଲୋକ ଆପଣଙ୍କୁ ହିଁ ଖରାପ ଭାବିବ, ସାମ୍ନା ଲୋକ ଆପଣଙ୍କର ଚରିତ୍ରଟାକୁ ଖରାପ ଭାବିବ ବା ଆପଣଙ୍କର ଗୋଟେ ଖରାପ ଭାବମୂର୍ତ୍ତି ସେଠି ରହିବ। ତେଣୁ ଏଥିପାଇଁ ମଧ୍ୟ ବହୁତ ଲୋକ ଭୁଲ ବୁଝନ୍ତି ଆଉ ଆପଣଙ୍କ ପାଖରେ ଏସବୁ ଜିନିଷ ଯେତେବେଳେ ପହଞ୍ଚେ, ସେଠି ଆପଣଙ୍କ ମନ ଖରାପ ହେଇଯାଏ ଆଉ ନିଜକୁ ନିଜେ ଆପଣ ଗାଳି ଦିଅନ୍ତି ବା ନିଜକୁ ନିଜେ କଷ୍ଟ ଦିଅନ୍ତି। ଏସବୁ ଜିନିଷ ମଧ୍ୟ ରହୁଛି ଯେ ନିଜେ ଠିକ୍ ଭାବେ ସମ୍ପର୍କକୁ ବୁଝିପାରିଲେନି, ନିଜେ ଠିକ୍ ଭାବେ ସମ୍ପର୍କକୁ ତିଆରି କରିପାରିଲେନି, ନିଜେ ନିଜକୁ ମଧ୍ୟ ଆଘାତ ବି ଦିଅନ୍ତି। ବିଛାରାଶିର ବ୍ୟକ୍ତିମାନେ ଅନ୍ୟକୁ ଯେତିକି ଆଘାତ ଦିଅନ୍ତି, ନିଜକୁ ମଧ୍ୟ ସେତିକି ଆଘାତ ଦିଅନ୍ତି। ଏମିତି ଶାରୀରିକ ସ୍ତରରେ ମଧ୍ୟ ଆଘାତ ଦିଅନ୍ତି। ଯେଉଁଠି ଆପଣ ଲକ୍ଷ୍ୟ କରିବେ, ରିଲେସନସିପ୍ରେ ଯେଉଁମାନେ ହାତକୁ କାଟୁଛନ୍ତି କିମ୍ବା କିଛି ଖରାପ ଷ୍ଟେପ୍ ନେଉଛନ୍ତି, ଏମାନେ ପ୍ରାୟ ବିଛାରାଶିର ବ୍ୟକ୍ତିମାନେ ବି ହେଇଥାନ୍ତି। ତେଣୁ ଏମାନଙ୍କର ମନ ବହୁତ ପରିଷ୍କାର। ଏମାନଙ୍କୁ ଥରେ ଯିଏ ଧୋକା ଦେଲେ, ଏମାନେ ସେ ଧୋକାକୁ। କେବେ ଏତେ ଶୀଘ୍ର ଭୁଲି ପାରନ୍ତିନି। ସେଥିପାଇଁ ଆପଣ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ବି ହୁଅନ୍ତି ଆଉ ସେଥିପାଇଁ ଆପଣଙ୍କୁ ବହୁତ ଖରାପ ବି ଲୋକ କୁହନ୍ତି। ଏଇ କଥା ଆପଣଙ୍କ ଭାବମୂର୍ତ୍ତି ବି ନଷ୍ଟ କରେ। ତେଣୁ ଯେତେବେଳେ ଆପଣ ଜାଣୁଛନ୍ତି ଯେ ଏଇ ଜିନିଷଟାକୁ ମୁଁ ଭୁଲ କରୁଛି, ସେଠି ଆପଣ ନିଶ୍ଚୟ ରହିଯିବା ଆବଶ୍ୟକ। ତେଣୁ ଯେନତେନ ପ୍ରକାରରେ ଅନ୍ୟକୁ ନିଜ ପାଖରେ ବାନ୍ଧି ରଖିବାକୁ ଯାହା ଆପଣ ଚାହାନ୍ତି, ସେଇଟାକୁ ଯଦି ଆପଣ କ୍ଲିଅର୍ କରିବେ ଆଉ ମାଇଣ୍ଡରେ ଏଣୁ ତେଣୁ ଓଭର ଥିଙ୍କିଙ୍ଗ ଯଦି କରୁଛନ୍ତି, ସେଗୁଡ଼ିକୁ ଯଦି ଆପଣ ବାହାର କରିଦେବେ, ତାହେଲେ 2026 ଆପଣଙ୍କ ପାଇଁ ଗୋଟେ ସଫଳତାର ବର୍ଷ ନେଇ ଆସିବ, ଗୋଟେ ଶୁଭ ବର୍ଷ ନେଇ ଆସିବ, ଯେଉଁ ବର୍ଷଟାକୁ କି ଆପଣ ଆପଣଙ୍କ ଜୀବନରେ ବି କେବେ ବି ଭୁଲି ପାରିବେନି। ତେଣୁ ଆପଣ ଯଦି ଏଇ ଜିନିଷଟିକୁ ଭଲ ଭାବରେ ମାନିବେ, ତାହେଲେ ଲକ୍ଷ୍ୟ କରିବେ 2027 ମସିହାକୁ ନିଶ୍ଚୟ କମେଣ୍ଟରେ ଆପଣ ଦେବେ ଯେ ଆପଣଙ୍କର ବହୁତ ପ୍ରକାର ଚେଞ୍ଜ ହେଇଛି। ତେଣୁ ଅଯଥା ଓଭର ଥିଙ୍କିଙ୍ଗ କରି, ଅଯଥା ଚିନ୍ତା କରି, ନେଗେଟିଭ୍ ଚିନ୍ତାଧାରା ରଖି, ଭୁଲ ପରେ ଭୁଲ ନ କରି ନିଜେ ପ୍ରକୃତରେ ଜିନିଷ କ'ଣ ବୁଝନ୍ତୁ। ନିଜ ସମୟ କେତେ ମୂଲ୍ୟବାନ, ନିଜର ବ୍ୟକ୍ତିଗତ ଜୀବନ କେତେ ମୂଲ୍ୟବାନ, ସେଇଟା ବୁଝନ୍ତୁ। ତେଣୁ 2026 ମସିହାରେ ଏ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦେବେ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ବିଛାରାଶିର ପ୍ରକୃତି, ଗୁଣ, ବ୍ୟବହାର କ'ଣ, ତା'ର ଶୁଭ ରଙ୍ଗ, ଶୁଭ ଦିନ କ'ଣ, ସେ ତା ଜୀବନରେ କ'ଣ ଏମିତି ନୂଆ ଜିନିଷ କିଛି ଲୁଚେଇ ରଖିଛି, ଭିତରେ କିଛି ଗୁପ୍ତ ଜିନିଷ ଲୁଚେଇ ରଖିଛି, ଆଉ 2026 ମସିହାର ରାଶିଫଳ, 2026 ମସିହା ଜାନୁଆରୀ ମାସର ରାଶିଫଳ, ତା ସହିତ ଆପଣଙ୍କର ଯଦି ଆପଣ ଡିଟେଲ୍ସ କିଛି ଜାଣିନାହାନ୍ତି, ନିଜ ବିଷୟରେ ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ ଜଣା ନାହିଁ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଯେଉଁ ଭିଡ଼ିଓରେ ଯେଉଁ ପ୍ରକାର ସମସ୍ୟା ହେଉଛି, ସେ ସମସ୍ୟାର କାରକ କିଏ, ସେ ଗ୍ରହ କିଏ, ସେ ଗ୍ରହର ସମାଧାନ କିଏ କରନ୍ତି, ଅର୍ଥାତ୍ ସେ ଗ୍ରହର ସମାଧାନର ବାଟ କ'ଣ, ପ୍ରତିକାର କ'ଣ, ସେ ବିଷୟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ନିଜର ନିୟର ଆଉ ଡିଅର ଲୋକମାନଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।